ଝାଡ଼ୁ ମାରି ଗୋବର ପାଣି ଛିଞ୍ଚନ କରି ଅନୁଗୁଳ ଷ୍ଟାଡିୟମ ପରିସରକୁ ବିଶୋଧିତ କଲେ ବିଜେପି ମହିଳା ମୋର୍ଚ୍ଚାର କାର୍ଯ୍ୟକର୍ତ୍ତା। ଏଭଳି କିଛି ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି ଅନୁଗୁଳ ଷ୍ଟାଡିୟମ ପରିସରରେ। ଜିଲ୍ଲା ମହିଳା ମୋର୍ଚ୍ଚାର ସଭାନେତ୍ରୀ ବସନ୍ତ ମଞ୍ଜୁରୀ ପ୍ରଧାନଙ୍କ ନେତୃତ୍ୱରେ ମହିଳା କାର୍ଯ୍ୟକର୍ତ୍ତା ମାଟି ପାତ୍ରରେ ଆଣିଥିବା ଗୋବର ପାଣି ଛିଞ୍ଚନ କରିଥିଲେ। ଖାଲି ସେତିକି ନୁହେଁ, ବରଂ ପଡ଼ିଆରେ ଝାଡ଼ୁ ମଧ୍ୟ ମାରି ଅଭିନବ ପ୍ରତିବାଦ କରିଥିଲେ। ବିଶେଷ ଭାବେ ଶିକ୍ଷୟତ୍ରୀ ମମିତା ମେହେରଙ୍କ ହତ୍ୟାକାଣ୍ଡ ଘଟଣା ମୁଖ୍ୟମନ୍ତ୍ରୀଙ୍କ ନିରବତାକୁ ଅପବିତ୍ର କରିଛି। ଗତକାଲି ମୁଖ୍ୟମନ୍ତ୍ରୀ ଅନୁଗୁଳ ଜିଲ୍ଲାର ପବିତ୍ର ମାଟିରେ ପାଦ ଥାପି ଜିଲ୍ଲାକୁ ଅପବିତ୍ର କରିଥିବା କହିଛନ୍ତି ଆନ୍ଦୋଳନକାରୀ। ଅନୁଗୁଳ ମାଟି ହେଉଛି ମା ବୁଢ଼ୀ ଠାକୁରାଣୀଙ୍କ ମାଟି। ଏ ମାଟି ହେଉଛି ଆମର ପବିତ୍ର ମାଟି। ଏ ମାଟିରେ ଗତକାଲି ଯେ ମୁଖ୍ୟମନ୍ତ୍ରୀ ଆସି ଆମ ଏ ମାଟିକି ଅପବିତ୍ର କରିଦେଇ ଯାଇଛନ୍ତି, ତାଙ୍କର ଯେଉଁ ମନ୍ତ୍ରୀମାନେ ଅଛନ୍ତି ସେ ବଳତ୍କାରୀ ମନ୍ତ୍ରୀ, ତେଣୁ ଏ ମନ୍ତ୍ରୀମଣ୍ଡଳ ତାଙ୍କର ଯେଉଁ ରହିଛି ଅପବିତ୍ରତା, ତେଣୁ ଏ ମାଟି ଅପବିତ୍ର ହୋଇଯାଇଛି ଭାବି ଆମେ ମହିଳା ମୋର୍ଚ୍ଚା ତରଫରୁ ମହିଳା ଗୋବର ପାଣି ପକାଇ ଏ ଜାଗାକୁ ଆମେ ଶୁଦ୍ଧ କଲୁ, ପବିତ୍ର କଲୁ। ଆଜି ରାହାଜାନୀ ହେଉ, ବଳାତ୍କାର ହେଉ, ବିଭିନ୍ନ କେସ୍ରେ ଫସି ରହିଛନ୍ତି, ତାଙ୍କୁ ଘଣ୍ଟ ଘୋଡ଼ାଉଥିବା ନବୀନ ପଟ୍ଟନାୟକ କାଲି ଅନୁଗୁଳ ଜିଲ୍ଲାକୁ ଆସି ଅପବିତ୍ର କରିଛନ୍ତି। ଯେଉଁ ମାଟିକି ମା ହିଙ୍ଗୁଳାଙ୍କ ମାଟି, ଯେଉଁ ମାଟିକି ମା ବୁଢ଼ୀ ଠାକୁରାଣୀଙ୍କର ମାଟି, ତା ଆସି ଏଠି ଅପବିତ୍ର କରିଛନ୍ତି। ଆପଣ ବର୍ତ୍ତମାନ ଏଇ ମାନେ ରିସେଣ୍ଟ ଯେଉଁ ଆମର ଦିବ୍ୟଶଙ୍କର ମିଶ୍ର, ସେ ଯେପରି ପ୍ରକାର ମମିତା ମେହେରକୁ ତାଙ୍କ ସହ ହତ୍ୟାକାରୀଙ୍କ ସହିତ ସାମିଲ ଥିଲେ, ତେଣୁ ସେଠି ଯେଉଁ ହତ୍ୟା ହେଇଥିବ ମାନେ ତାକୁ ମାନେ ପୋଡ଼ିଦେଲେ ଆଉ ତାକୁ ମାନେ ଖଣ୍ଡ ଖଣ୍ଡ କରି ତାକୁ ପୋତିଦେଲେ, ତାକୁ ସେଇ ପ୍ରକାର ହତ୍ୟାକାରୀକୁ ସେ ଆଜି ତାଙ୍କ ଷ୍ଟେଜ୍ରେ ବସେଇଛନ୍ତି ଆଉ ତାଙ୍କୁ ସେ ମନ୍ତ୍ରୀମାନଙ୍କୁ ସେ ଘଣ୍ଟ ଘୋଡ଼ାଉଛନ୍ତି। ତେଣୁ ଆମେ ନବୀନ ପଟ୍ଟନାୟକଙ୍କ ଇସ୍ତଫା ଦାବି କରିଥିଲୁ ଆଉ ମୁଖ୍ୟମନ୍ତ୍ରୀଙ୍କୁ ଅନୁଗୁଳ ଜିଲ୍ଲାକୁ ନ ଆସିବା ପାଇଁ ମଧ୍ୟ ଆମେ ସାମାଜିକ ବାସନ୍ଦ କରିଥିଲୁ।